ভক্ত
is a very stubborn. It's a habit of the one who is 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 the one ବର୍ଷା କରେଇ ଦେଉନ ଟିକେ ଜମିର ବର୍ଷା ଟିକେ କରେଇ ଦିଅ ଗୁରୁଡ଼ା ପଡ଼ ହଜି ଠିକ୍ ଖୋଜିକି ନେଇ ଆସ ହରିଆଣ ହଜି ହେଇଛି ଗାଈଟା କୁଆଡ଼େ ଗୁଡ଼ା କୁଆଡ଼େ ପଡ଼େ ଯାଉଛି ଖୋଜି ଦେଉନ ଚାକିରି ଦିଗୁଡ଼ା ବାହାରି ବାହାର କରିଦେଉନ ଆରେ ଭାଇ ଏସବୁ ତ ଭଗବାନ ସବୁ ଅନ୍ୟ ସବୁ ଦେବାଦେବୀମାନେ କରୁଛନ୍ତି ଦାୟିତ୍ୱ ଦିଆଯାଇଛି ଅବଶ୍ୟ ଭଗବାନଙ୍କୁ ଭୋଜନ କରିବ କିଛି ନ ଚାହିଁବ ସବୁ କରୁଛନ୍ତି କହୁଛନ୍ତି କବୀରଜୀଙ୍କର ଝିଅ ବା ବୟସ ହେଇଗଲେ ସନ୍ତ କବୀରଙ୍କ ଝିଅ ବୟସ ହେଇଗଲା କିନ୍ତୁ ତାଙ୍କ ବାହାଘର ଯାଇନି ପୁରା ଫକଡ ବାବା ସେ ଟଙ୍କାଟେ ତାଙ୍କ ପାଖରେ ନାହିଁ କପଡ଼ ଦେଉଛନ୍ତି କ'ଣ ଯଦି ଏ ପ୍ରକାର ଥିଲା ତିନିକୁ ପଚାଶ ଟଙ୍କା ଦରକାର ମାନେ ସେ ପଚାଶ ଟଙ୍କାର ଶାଢ଼ୀ ଆଣିଥିଲେ ସନ୍ତିଥିଲେ ସେତିକି ଅର୍ଡ଼ର କରୁଥିଲେ ସେତିକି ନେଇ ବିକ୍ରି କରି ଏକାଉଣ୍ଟ ଟଙ୍କା ବି ହୁଏ ଯେତିକି ଦରକାର ସେତିକି ନେଇଥିଲେ ଗୋଟେ ଟଙ୍କା ବାଲାନ୍ସ ନାହିଁ ଏ ପ୍ରକାର ମହାତ୍ମା ହେଉଛି ଗୃହସ୍ଥ ଜୀବନ ଧାରଣ କରିଥିଲେ ଗୋଟେ ଗୋଟେ ମହାତ୍ମା ତାଙ୍କ ଝିଅ ଯାକ ହେଲା ପରେ କିଛି ନାହିଁ ଖାଇବାକୁ କିଛି ନାହିଁ ଲୋକମାନେ ସବୁ ଚୁଲି କଲେ ଦେଖିଲୁ କରିଏ କିନ୍ତୁ ବାହାଘର ବାହାଘର ବିବାହ ପ୍ରସ୍ତାବ ହେବ କିନ୍ତୁ ଯାହା ହେଉ ବଡ଼ କଷ୍ଟରେ ଗୋଟେ ପୁଅ ରାଜି ହେଇଗଲେ ବାହାଘର କିନ୍ତୁ ସେ ଜାଣିଛି କବିଜୀ ବିଷୟରେ କିଛି କବି କରି ଈଶ୍ୱର ଲୋକ ଥିଲେ ସେମାନେ ଯାଇ ସେ ଲୋକକୁ କହିଲେ ବର ପାଖରେ ଆରେ ଫକର ବାବା କିଛି ନାହିଁ ସବୁବେଳେ ପ୍ରଶ୍ନ କରେ କିଛି ନାହିଁ ଯୋଉ ତୋ ବୋଧ କିଛି ଦିନ ଖାଇବାକୁ ମିଳିବନି ତା'ପରେ ଝିଅ ତା'ପରେ ଝିଅ ଆଣୁଛ ନା ସେମାନେ ସୁନା ଫୁଲ କେବେ ଧୀରେ ଧୀରେ ଯାହ ବାହାଘର ଦିନ ଆସିଲା ଦେଖିଲା ବାହାଘର କ'ଣ ସୋର ଶବ୍ଦ କିଛି ନାହିଁ ନା ମାଛ ଟିକେ ଅଛି ନା ଟ୍ୟାଣ୍ଟ ଅଛି କିଛି ନାହିଁ ରାତି ପାଇଲେ ବାହାଘର ତା'ପରେ ଭୋର ଭୋରୁ ଉଠିକି ପଳାଇଛନ୍ତି ରାତି ଦୁଇଟାରୁ ଉଠିକି ପଳାଇଛନ୍ତି ଘୋଡ଼ି ପଳାଇଛନ୍ତି ମନ୍ଦିରକୁ ପଳାଇଲେ ଦୂରରେ ମନ୍ଦିରରେ ବସିଲେ କହିଲେ ପ୍ରଭୁ ଆପଣ ଠାକୁରଜୀ କହୁଛନ୍ତି ହେ ଭଗବାନ ମୋତେ ଯେଉଁଥିପାଇଁ ଆପଣ ସଂସାର କରୁଥିଲେ ମୁଁ ସେଇ କାମକୁ କରୁଛି ତା ପାଇଁ ଭଜନ କରିବା ପାଇଁ ଆସିଲି ଭଜନ କରୁଛି ଏ ଯେଉଁ ସାଇଡ୍ କାର୍ଯ୍ୟ ଆସିବ ସେ ମଦନ ହେବନି ମୋତେ କାହିଁକି ପଚାରିଛନ୍ତି ଯା ଆପଣ ସଂସାରଟା ଆପଣଙ୍କର ତୁମେ ଜାଣ ତୁମ ସଂସାର ମୋର ଭଜନ ଏଇଠି ଆରମ୍ଭ ଭଜନ କଲେ ଠାକୁରଜୀ କ'ଣ କରିବେ ନରସିଂହଟା ଭଳିଆ ଆସିବ ବଡ଼ ତାଙ୍କୁ ସବୁ କାମ କଲେ ସେ କିଛି ଲୋକ ଗାଁରୁ ବାହାରି କରି ଯାଉଛନ୍ତି ସେ ମନ୍ଦିର ଆଡ଼େ ଯାଉଛନ୍ତି କଥା ହେଇଯାଉଛନ୍ତି ଆରେ କବିରଜୀ ବିଷୟ କରୁଛନ୍ତି କବିରଜୀ କ'ଣ ଦୁର୍ଘଟଣା ସେ ମୁଡ଼ା ଘୋଡ଼େଇକିରି ପଚାରୁଛନ୍ତି ଆରେ କିଆ ହେ କଂସା କହୁଛି ଉପାଧର ଯେଉଁ ଆରେ ବାହାଘର ନେଇ ସେ କହିଲେ ଏତେ ପ୍ରକାର ସେ ବାହାଘର କରି ଜାଣି କେବେ ଦେଖିନି ଏତେ ଜାଣି ଯୌତୁକ ଖାଇବା କ'ଣ ଦକ୍ଷିଣା ସବୁ କଥା ଖାଛ ତା'ପରେ ମନରେ ବହୁତ ପ୍ରକାର ସେ ଦେଖିବା ପାଇଁ ଗଲେ ଯେତେବେଳେ ଯାଇଛନ୍ତି ଦେଖିଲେ ପୁରା ଘର ପୁରା ଚିକ୍ଚାକ୍ ହେଇଯାଇଛି କଲରିଂ ସବୁ କି ତ ନୂଆ ଭଜନ ଏମାନେ ବାହାଘର କରି ଦେଖାଯାଉଛି ଧୂଆଁ ବି ଉଠୁଛି ଅଣ୍ଡା ମଶା ସବୁ ଚାଲିଛି ସବୁ ସ୍ତ୍ରୀ ଦୌଡ଼ ଦୌଡ଼ି ପଳାଉଛ ପୁରା ସକାଳୁ ରାତିରୁ ପୁରା ଲାଗ ଫୁଟିଛ ଟିକିଏ ପାଣି ଗ୍ଲାସ୍ ଟିଫିନ ଚାଲ ଖାଇବା ଚାଲ ରାତି ବୁଝିଥିଲେ ରାତିରୁ ଖୁସି ଆଗେ ଠାକୁର କରିଥିଲେ କାନ୍ଦି କାନ୍ଦି କହିଲେ ଶୁଣ ମୁଁ ରାତି ଖୁଚି ପଳେଇଥିଲି ରାତି ଦୁଇଟାରେ ଉଠି ଗୋଟେ ଉଠି ମନ୍ଦିରରେ ଯାଇ ବସିଥିଲି ଶୁଣିଲା ପରେ ଆସେ ସ୍ତ୍ରୀ ବି ଜାଣେ ସେ ଭାବନା ଉଭୟ କାମଛନ୍ତି ଠାକୁର କହିଲେ ଏଇ ପ୍ରକାର ସାମ୍ରେ ଆସିଛି ତାର ତ ତାଙ୍କୁ କହିବା ଦରକାର ନାହିଁ କ'ଣ ସବୁ କରନ୍ତି ସବୁ ମାଗିବା ଦରକାର ଭକ୍ତରେ ଜାଣେ ସେ ଭକ୍ତ ଯାହା ଚାହେଁ ତାହା କରେ ଲେକିନ୍ ଶାସ୍ତ୍ର କା ବଚନ ହେ କି ସଂସାର କି ଆବାଦୀ କୁ ଦେଖତେ ହୁଏ ଅର୍ବୋ ଖର୍ବୋ ମେ ସେ କୋଇ ଏକ ହି ଭଗବାନ କା ପ୍ୟାରା ଭକ୍ତ ହୋତା ହେ ଔର ସଭି ନକଲି ଭକ୍ତ ହୋତେ ଭଗବାନ କା ସ୍ୱଭାବର ବର୍ଣ୍ଣନା କରାଗଲା କି ଶାସ୍ତ୍ର ପ୍ରମାଣ ଦେଖାଗଲା ଯେ ଯେତେ ଅର୍ବ ଖର୍ବ ଭକ୍ତ ଅଛନ୍ତି ସେଥିରେ ଜଣେ ଭାରି ପରଫେକ୍ଟ ଶୁଦ୍ଧ ଭକ୍ତ ବାକି ସବୁ ଯାକ ନକଲି ନକଲି ନା ବେଶ ଧରିବା ମହିଳା ଭଙ୍ଗି ଯାଉ କରାଯାଏ ଭିତରେ କାମନା ଦୁନିଆ ଭୋଗ କରିବା ପାଇଁ ସଂସାର ଭଗବାନଙ୍କୁ ପାଇବା ପାଇଁ ବାସ୍ତି ଯେ ଭଗବାନଙ୍କୁ ଚାହେଁ ଭଗବାନ ମିଳେ ପକ୍କା ଭଗବାନଙ୍କୁ ଚାହିଁବା ଦରକାର ଚାହୁଁଛି କି ଭଗବାନ ଚାହୁଁଛୁ କି ଚାହୁଁଛୁ ଭଗବାନ ଆସିଲେ କ'ଣ କରିବ ଯଦି ଭଗବାନ ଜରି ପଳାଇଛନ୍ତି କ'ଣ କରିବ କ'ଣ କ'ଣ ଚାହିଁ କ'ଣ କରିବ ଚାହୁଁଛୁ କ'ଣ କରିବ ଯେ କ'ଣ କରିଦେଲା ଠାକୁର ପଳାଇ କରିବ
ଖାଇବା ବସ୍ତୁ ସେ ଖାଇବ ନା କ'ଣ ପିଇବା ବସ୍ତୁ ସେ ଡ୍ରିଙ୍କ କରିବ ନା କ'ଣ ସେ କ'ଣ କରିବ କ'ଣ ବୁଦ୍ଧିର ଲୋକ କ'ଣ କରିବ ରାସ୍ତାରେ ଶକ୍ତି ଦେବ କ'ଣ କରିବ I do pranam, then I call you to receive him. I do pranam to him, then I'm so happy you came. Then I tell, just wait 1 minute, I call Maharaj. You will receive. Or Guru Maharaj must receive. No? Does Guru Maharaj ask, he will receive? ସନାତନ ସେବା କ'ଣ କହିଥିଲେ ଠାକୁର ସେ କ'ଣ ସନାତନ ସେବା ମଦନ ମୋହନ ଆସିଲା ପରେ କହିଥିଲେ କ'ଣ କ'ଣ କହିଥିଲେ ମୋତେ ଡିଷ୍ଟର୍ବ କରୁନୁ ଭଜନ କରୁଛି ଜାମଲା ଭଗବାନ ଦର୍ଶନ କଲେ କ'ଣ କହିଥିଲେ ବୋଲେ ଆପଣ ସନ୍ତାନ ଦର୍ଶନ କରନ୍ତି ପ୍ରାୟ ଭାଗରେ ଏଇ ବର୍ଣ୍ଣନା କରାଯାଇଛି ସାଧୁମାନ ଦର୍ଶନ କରା ମାନେ ଭଗବତ ଦର୍ଶନ ଆମ ପାଇଁ ବଡ଼ କଥା ନୁହେଁ ଭଗବାନଙ୍କୁ ଦର୍ଶନ କରି ଭକ୍ତାନେ ପ୍ରାର୍ଥନା କରିଛନ୍ତି ଯେଉଁ ଭକ୍ତାନେ ଆମ ଆଖି ଖୋଲିଛନ୍ତି ଯେଉଁମାନେ ଆମକୁ ସତ୍ପଥ ମାର୍ଗ ଦେଖିଛନ୍ତି ସେହି ପ୍ରକାର ମହାତ୍ମାଙ୍କ ସଂଘର୍ଷ କରୁଥିବା କାହିଁକିନା ତୁମ ଦର୍ଶନ କରିବା ତୁମର କୀର୍ତ୍ତନଟା ମୁଖୀ ମହାରାଜ ତୁମ ସତ୍ସଙ୍ଗରେ ଭଜନ ଚିନ୍ତ ଭଜନ ତ କରିବା ପାଇଁ କହିଲୁ କିନ୍ତୁ ସାଧୁ ସଙ୍ଗରେ ଭଜନ କରିବା ଭଗବାନ ଆସିଲେ ମଧ୍ୟ ଏଇଆ କହିବାକୁ ପଡ଼ିଲେ ପ୍ରଭୁ ଏପରି କିଛି ରସିକ ଭାବ ସନ୍ତର ସଙ୍ଗ ଦିଅନ୍ତୁ ଯେମିତି ତାଙ୍କ ସାଥିରେ ବସି କିଛି କହିଥାନ୍ତୁ ନା ଟିକେ ଯିବା ମନେ ଆଣିବା ତାଙ୍କୁ କହିପାରେ I asked this question many years ago already, Srila Maharaj, what to do if really Lord will come? I think he told to Guru Maharaj will inspire, or Guru Maharaj will order what to do. This is not exact answer. Must do under Guru Maharaj's guidance? Exact answer is, always you give the opportunity to assist us in your... No, this is what we will ask him. If you tell what blessing I will ask him, this is different. But if he comes first, what I must do, this is also. Bhagavan ko sehi kama ke. Bhagavad darshan aam pae bada kathar me. Bhagavad darshan bhoog chis ho bada. Ko jari dekho chan pathara akshan ski. Bhagavan darshan da bada kathar ne. Bhagavan ko darshan aam rasik santman ho. Aadha sakhi man ho, manjari man ho. Sehi prakara dola dhu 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 ଭଗବାନ ଝାଡ଼ ପେଟଟା ଭରପୁର କରିଦେଲୁ କହିପାରୁ କଷ୍ଟ କହୁଛି ଘରକୁ କହିଦେବ ପେଟଟା ଭଲ କରିଦେବ ତୋର ଧରିବ ସେ ତ ସବୁ ଜାଣନ୍ତି ସବୁ ଜାଣନ୍ତି ମାଗିବ ଲେକିନ ଶାସ୍ତ୍ର କା ବଚନ ହେ କି ସଂସାର କି ଆବାଦୀ କୁ ଦେଖତେ ହୁଏ ସଂସାର ସେ କ୍ରିୟା ଦେଖା ଯାଉଛି ନା ଗର୍ବ ଖର୍ବ ସେ କହି ଏକ ହି ଭଗବାନ କା ପ୍ୟାରା ଭକ୍ତ ଥାଏ ମାନେ ଭଗବାନ କ ପ୍ୟାରା ଭକ୍ତ ତ ଅନେକ ଅଛି ଭଜନ କରୁଛି କିନ୍ତୁ ଭଗବାନ କ ପ୍ରିୟ କିଏ ଜମେ ଭକ୍ତ ସମୟ ପ୍ରିୟ ଯେଉଁ କହିଛନ୍ତି ନା ଭଗବାନ କ ପ୍ରିୟ କିଏ ଜଣେ କହି ଏକ ହି ଭଗବାନ କା ପ୍ୟାରା ଭକ୍ତ ଥାଏ ବାକି ସବୁ ନା ଏଥିପାଇଁ ଗଲା ସମସ୍ତଙ୍କୁ ନିଜର ଇଚ୍ଛା ହେଉଛି ବଡ଼ ଭକ୍ତ ପ୍ରାୟ
ଆୟୋଜନ କରିଛେ ନିଜର ଦେହ ଦେହିକ ସଂସାରିକ ଶିଖର କାମନା ହେଉଛି। କେବଳ ଜଣେ ଜଣେ ଭକ୍ତ ହରି ଯେଉଁମାନେ ଭଗବାନଙ୍କ ପ୍ରୀତି ପାଇଁ ଭଗବାନଙ୍କୁ ଅନୁସରଣ କରନ୍ତି ସେହି ପ୍ରକାର ଭକ୍ତ ବିରଳ ଜଗତରେ ସେମାନଙ୍କୁ ଭଗବାନ ସାକ୍ଷି ସେ ଭକ୍ତ ଭଗବାନ कपट से भजन करते हैं। कपट बाहर की वेश भीतर किंतु द्वेष। बाहर वेश भक्तर वेश ठीक अच्छे भजन भी ठीक चलते भीतर कामना ताकि सुसुख कामना इंद्रिय सुख होता है निज पाई रही है निज पाई न कर जन भगवान को प्रीति पाई सेवा करते भजन करते से भगवान इस प्रसन्न কিন্তু প্রায় ভজন ভক্ত মানুষ এইটা রয়ে যাবে এতে কহিল বিরল জন আসবে আমার কিছু কিছু কামনা রয়েছে না অসুবিধা সেটি কপট ভজন ভগবান কো কই নেই চাহা पहले भगवान की चाहना भगवान की चाहना सभी वर्तमान की सुख सुविधा चाहते हैं समाधि सुख सुविधा चाहते समस्त सत्य रज उत्तम गुणों के तहत सूक्ष्म शरीर मौजूद रहता है का कारण सूक्ष्म शरीर की क्रिया किंतु जो मन सब सत्संग रहती विशेष करके महाप्रभु के धारा राम प्राणी ସବୁବେଳେ ସତ୍ସଙ୍ଗ ଭିତରେ ରୁହନ୍ତି ଭଜନ କିନ୍ତୁ ନିଷ୍ଠୋଷ କରନ୍ତି ନିହାତି ସତ୍ସଙ୍ଗ ଦରକାର ଏସବୁ ନିଜେ ପଢ଼ାଉନି ନିଜେ ଜପ କରନ୍ତି ସତ୍ସଙ୍ଗ ଏ ପ୍ରକାର ସତ୍ସଙ୍ଗ କରି ଧୀରେ ଧୀରେ ଆମର ରହିଛି ସବୁ ଦୁର୍ବାସନା ଦୁର୍ଭାବନା ଦୁଷ୍ପ୍ରବୃତ୍ତି ବିଭିନ୍ନ ପ୍ରକାର ସନ୍ଦେହ ସବୁ ଜାଗୃତ ହେବ ତାପରେ ଯେଉଁ ବସ୍ତୁ ଆମେ ଟିକେ ଚିନ୍ତା କରନ୍ତେ ସେସବୁ ଜ୍ଞାନ ଶ୍ୱାସ ହେବ ସବୁ ଅନୁଭୂତି ଶ୍ୱାସ ହେବ ସତ୍ସଙ୍ଗ କିନ୍ତୁ ଏଇଠି ବାନ୍ଧିକି ରହିଛି ମାନେ ତାର ଗୋଟିଏ କାରଣ ହେଉଛି ହରିକଥା ବାନ୍ଧି ଆଉ ମନ ଆଉ କିଛି ବାନ୍ଧି ପକ୍କା ସିଧା ହରିକଥା ବନ୍ଦ ହେଇଯାଉ ତୁମେ ସବୁ ଉଡ଼ିବ ଉଡ଼େଇ ପାରିବେ କି କଥା ବାନ୍ଧି ଅଛି ଭଗବାନ ଭଗବାନ ବାନ୍ଧି ଅଛି ଭଗବାନ ଆସିଯାଉ କଥା ହିଁ ବାନ୍ଧି ଅଛି ବାସ୍ତବ କହିଲେ ହରିକଥା ଭଗବାନଙ୍କର ଅଭିନ୍ନ ସ୍ୱରୂପ ହରିନାମ କଥା ଅଭିନ୍ନ କିନ୍ତୁ ସେ କଥା ତା ମର୍ମ ମର୍ମ ପଶିଯାଇଛି ସେ ତ ଆମକୁ କ'ଣ କରନ୍ତି ଡାକିବାକୁ ପଡ଼ୁଛି ବସିବାକୁ ପଡ଼ୁଛି ଗାଳି କରିବାକୁ ପଡ଼ୁଛି ଜବରଦସ୍ତ ସେ ଛେଳି ପାଣି ଟାଣ ବ୍ୟବହାର କରୁଛି ଛକା ଫଟା ଜିକା ଏଥିପାଇଁ ସେମାନେ କଥାର ରସିକ ଯେଉଁମାନେ ନା ସେମାନେ ଭଗବାନଙ୍କୁ ଚାହାନ୍ତି ବାସ୍ତବ କାହିଁକିନା ଭଗବାନ ସେଥିରେ ପ୍ରସନ୍ନ ଭଗବାନ ଚାହିଁବା କ'ଣ ଭଗବାନ ଯେଉଁଟା ପସନ୍ଦ ସେଇଟା କରିବା ଦରକାର ଭଗବାନଙ୍କୁ ପସନ୍ଦ କରେ ତାଙ୍କ କୀର୍ତ୍ତନ ପସନ୍ଦ ଭଗବାନ ପସନ୍ଦ କରନ୍ତି ତାଙ୍କ କୀର୍ତ୍ତନଟା ସତ୍ସଙ୍ଗ ସେଥିପାଇଁ ସେ ସାଧ୍ୟ କରିବା ସେପଟେ ଅନୁଷ୍ଠାନ କଲେ ସେ ଖୁସି ଆଉ ଠାକୁର ଗୋଟେ ଚାହୁଁଥିବେ ତୁମେ ନିଜେ ଛାଡ଼ ଗୋଟେ ଦେବ ସେଟା ସେବା କରାଯାଏ ସେବା ଯାହାର ସେବା କରିବେ ତାର ଇଚ୍ଛା ମୁତାବକ ସେବା କଲେ ନିଜେ ଇଚ୍ଛାରେ ସେବା କରିବା ଏଟା ତ କମାଣ୍ଡିଂ ନିର୍ଦ୍ଦେଶ ଦେଲା ମାନେ ମାଲିକ ଚାକୁ ଅର୍ଡ଼ର ଦେଲା ସେ ନିଜେ ଇଚ୍ଛାରେ ସେବା ଗୁରୁଦେବ ଚାହୁଁଥିବେ ଥଣ୍ଡା ପାଣି ତୁମେ ଗୁଅ ନା କ୍ଷୀର ଟିକେ ପିଇବ ଦେହ ପତଳା ହେଲା ତୁମ ଖରାଦିନେ ଖରା ହେଇଗଲା ଗରମ ରାସ୍ତି କର ସର୍ବତ ଟିକେ କରିବି କହିବ ଶିଷ୍ୟ ଟିକେ ବୁଦ୍ଧି ଲାଗିଲା ଦେହ ପତଳା ହେଇ ସେ ଖାଇ ନା ଦିଅନ୍ତି ସର୍ବତ କ'ଣ ପିଇବ କ୍ଷୀର ବି ଗରମ କରି ଫୁଟେଇ ଦେବ ଗୁରୁକୁ ସେବା କରିବା ପାଇଁ ଇଚ୍ଛା ହେଲା କିନ୍ତୁ ଗୁରୁଙ୍କ ଇଚ୍ଛା ସେ ହେଲା ନା ଆଉ ନିଜେ ଇଚ୍ଛା ସେବା କଲା ନାହିଁ ସେ ପ୍ରସନ୍ନ ବି କହିବ ଆରେ ତାଙ୍କୁ ସର୍ବତ ଦରକାର ଥଣ୍ଡା ଦେଲା ତା'ପରେ ଭଗବାନ ସେବା କରୁଛି ତାହେଲେ ଚାହୁଁଛି ସେଇଟା କେମିତି ସେ ଚାହୁଁଛନ୍ତି କ'ଣ ସତ୍ସଙ୍ଗ ହରି ଭଜନ ଏଇଟା ନିହାତି ଦରକାର ଏଇଟା ବନ୍ଦ କରିଦେଲେ ସବୁ ଗରମ ସେଥିପାଇଁ ଯେଉଁଠି ଯେଉଁଠି ଗୁରୁବର୍ଗ ଏ କ'ଣ ଏମିତି ରଖିଥିଲେ ମାନ କଥା ଦ୍ୱାରା କୀର୍ତ୍ତନ ଦ୍ୱାରା
कपट से भजन करते हैं। भगवान को कोई नहीं जानता, कई चाहना देखो भगवान, सभी वर्तमान की सुख सुविधा चाहते, पिछले अनंत कोटि जन्मों के स्वभाव अनुसार प्रेरित होकर जीव सुख अशुभ कर्म में लिप्त रहता है। हमें जो शुभ कर्म करते अशुभ कर्म करते संसार लिप्त का कारण होती पूर्व पूर्व हजार हजार कोटि कोटि जन्मों स्वभाव अनुसार है। कर्म कले कर्म संस्कार दे रहे, संस्कार ले संस्कार स्वभाव दे रहे, स्वभाव गुण दे रही ठीक है। हम जब स्वभाव स्वभाव बड़ा बड़ा सुंदर लोग होती हो किंतु स्वभाव बड़ा कुछ ही करती हो, फिर बड़ा कदाकार थी हो किंतु स्वभाव बड़ा उत्तम थी हो, विप्र यदि हो चंडाल स्वभाव चंडाल यदि हो विप्र स्वभाव थी हो। इससे जन्म जन्म संस्कार इसमें आम जो जन शुभ कर्म कर अशुभ कर्म कर पाप कर पुण्य कर पूर्व जन्म स्वभाव से स्वभाव শরীর স্বভাব হচ্ছে পাটি পাপড়ে পেটে খাইলে তো গেলে সে মন করি পেটে দেবো আর মাটি দরকার এই খাত মাটি যদি বাজি মোহাম্মদ তাহলে স্বভাবটা দেবে সেই পুরা আমার স্বভাব কোণ বাহ্য বিষয় আছে পাখে ইন্দ্রিয় আছে বিষয় দেখ না ইন্দ্রিয় সব টাকটাক হয়ে গিয়ে না খাদ্য দেখলে জ্বর লাগে রূপ দেখলে আখি চঞ্চল দেখে শব্দ আসলে কান পুরা ফুলকম হয়ে যায় ছিড়া হয়ে যায় কান এইসব জিনিস মানে বিষয় ইন্দ্রিয় সহ সম্পর্ক জন্ম জন্ম চাইছে তা কয়া দরকার নেই অটোমেটিক সে হয়ে যায় এই যে স্বভাব যে বার্তা আকু পরিবর্তন করি আই দেখতে এই সহজ পরিবর্তন সেথিপাই মাট দরকার ছেড়ে কিন্তু মাট দরকার ছেলেটা কোনো পুরা জানছো উঠে রয়েছে গোটে চাকরি তার যে ছেলে পেটে পড়ি খুঁয়াই দেব তাকে বহুত ইনাম দিয়ে আর যে খুঁয়াই পারিবনি সে দণ্ড পানিশমেন্ট করে বহুত ইনাম কত লক্ষ দুই লক্ষ দুই লক্ষ কত অলস ছুটি হচ্ছে ছেলেটাও খাইবে পেট রাজার ছেলেটা খাইবে এমানে কোন করতে ছেলে ধরি আসে মহারাজ ছেলে পুরা পুরা পেট খাই দিয়েছে রাজার পরীক্ষা করা যায় তারপরে হারি হারি ঘাস টিকে দেখলে চা ছেলের স্বভাব হচ্ছে পাঠ যেতে পেট করে খাও দেখলা সে পাঠ খাইব ছেলে তা না সব হারি হলে জলে চতুর লা বুদ্ধি লাগলা টিকে এই মাটিরে দেখি উঠে বুদ্ধি লাগলা বলে আপু মারা মানে ছেলে সে ছেলেটা কোন হলা দিদিনি বন্ধ খাইব দেলা উপবাস খাড়া খাড়া উপবাস তুলতে দিন ঘাস দে ধরছি সে ছেলে পুরো খরা খাইবে আজ মারলাম মারলাম পুরা রক্তাক্ত পুরা নির্ঘাত যেত থর সে দেখুছি ছেলে আসছিল বলে খাইয়া তার অভ্যাস সেটা করিব যে অভ্যাস আছে তখন প্রহার দরকার এমনিতে প্রহার কলে সে ঘাস দেখলো ডরলো তারপরে তুলতে দিল চতুর্থ ধরিয়ে গেল মহারাজ ন ছেলে এ অদ্ভুত ছেলে এই খাবে রজা হাত ঘাস দেখি ছেড়ে দৌড়া মাটির মাদুর স্বভাবই পরিবর্তন আমার তো মারলে হব সে কোশিস না মারা হইলে আমাদের মনীষ না ইডলি কি রয়েব না রজ দিয়ে দিন কি রয়েব সেটা শাস্ত্র কে শাস্ত্র বি মহামন্ত্র বাণী শাস্ত্র বাণী যে বাজে না ওয়ার্ড পিঞ্চ মারা ইঞ্জেকশন দেওয়া সেটিমেন্ট প্রভাজি কইলে মু সংসারে বহুত কষ্ট দিই দেখি সমস্ত সুখ কুটুম বা ইংরেজি করে মানে প্রতিরোধ মানে করে সেটা দুঃখ করছে সমস্ত ভাই কেমন লাগে এই বাণী এই প্রকার শাস্ত্র শাস্ত্র বাণী হলে অন্য প্রকার মাঠ হয়ে গেল এই বারম্বার শুনি মানা তাহলে আমাদের ইন্দ্রিয় যে ধাউছে বিষয়গুলো দেখলে সে মাঠে শাস্ত্র প্রহার বাজিও বিবেক দেখব তারপরে দেখি ये स्वभाव किसी सच्चे संत से ही बदल सकता है। ये स्वभाव बदलो कभी सच्चे संत सच्चा संत कब हो गया सच्चा संत
ଖୁବ ଜାଣିବା ଦରକାର ନା ମାନେ ସଚ୍ଚା ସନ୍ତର ସଙ୍ଗ କଲେ ସ୍ୱଭାବ ବଦଳେ ଯେଉଁ ସ୍ୱଭାବ ପାଇଁ ଆମେ ଜଗତକୁ ବାରମ୍ବାର ଆସୁଛୁ, ଯେଉଁ ସ୍ୱଭାବରେ ଆମେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛେ, ଯେଉଁ ସ୍ୱଭାବ ହିଁ ଆମର ନର୍କର କାରଣ, ସେ ସ୍ୱଭାବରେ ପରିବର୍ତ୍ତନ ଗୋଟେ ସାହସ ସେ ପ୍ରକାର ସତ୍ତା ସଙ୍କା ହୁଏ ହଉନ devotion, he is pure devotee. What is pure devotion? This anabhilashita shunyam genakama anavritam anabhilashita prakti uttama means this who is has no anabhilasha, no other type of desire other than devotion, and who is devotion is not covered by karma and jnana and other things like yoga and other things means adi. Then who is devotion is favorable also to Lord, means he is doing his devotion to make him happy, not to kill him like Kamsa for example, and this is the symptom of pure devotion. Another shloka also telling is uninterrupted, and it is without any cause, ahetuki and apratiyata, this also some other shloka telling. Who is practicing this always? This is one pure devotee. Suddha bhakti je jadana kari se suddha bhakti. Suddha bhakti lo ko sanskara bhakti lo nya ko sanskara bhakti lo ko yo tada nijara ichha na, nijara kone se yudhi sukha na kari. Bhagavan ke sukha pahin, Bhagavan ke usse pahin. Chitri karma lo chita na tiyo, jnana lo abhanta na tiyo. Aji guru to kone se karan me na tiyo, bina karan me, sobhavi kawar bhagavan ke sobhavi kukko, chab bond vi guru. ସବୁବେଳେ ଚାଲିଥିବ ବିଶେଷ ରୂପରେ ନିର୍ମିତ ହେଇକି ଭଗବାନଙ୍କ ପ୍ରୀତି ପାଇଁ ଯେ ଭଗବାନଙ୍କର ଅନୁକୂଳତା ସହିତ ଭଗବାନଙ୍କ ପ୍ରସନ୍ନତା ସହିତ ସେବାର ପ୍ରତି ଅସୁଧ ସଚ୍ଚା ସନ୍ତ ସେମାନେ ତାହେଲେ ଭଗବାନଙ୍କ ସେବାରେ ନିଯୁକ୍ତ ଗୋଟେ ସମସ୍ତ ନାମଦେବ ଥିଲେ ସନ୍ତ ନାମଦେବ ଭଗବାନ ପାଣ୍ଡୁରଙ୍ଗାନାଥ ତାଙ୍କ ସହିତ ସବୁବେଳେ ବିଲା କରନ୍ତି ଖେଳ ମହାନ ଭକ୍ତି ସେ ଉଚ୍ଚକୋଟ କିନ୍ତୁ ସେଥିନିମନ୍ତେ ସେ କୌଣସି ମହତ୍ ସଙ୍ଗ ଲାଭ କରନ୍ତି ପୂର୍ବ ଶୀଘ୍ର ତାଙ୍କ ଭଗବାନ ତାଙ୍କ ସହିତ ଲୀଳାବିଳାସ କରୁଛନ୍ତି ଥରେ ସେ ଏଇଆ ଜଣେ ବହୁତ ବଡ଼ ଉଚ୍ଚକୋଟ ସନ୍ତ ବୟସ୍କ ସନ୍ତ ସତ୍ସଙ୍ଗ କଲେ ଯେଉଁ ସନ୍ତ ନିମନ୍ତ୍ରଣ କଲା ନାମଦେବୀ ନିମନ୍ତ୍ରଣ କଲା ବୃଦ୍ଧ ମହାତ୍ମା ସେ ସତ୍ସଙ୍ଗ ସାଧସେବା କରୁଛନ୍ତି କମ୍ ସେ କମ୍ ଶତାବ୍ଦୀରେ ଶହଶହ ସାଧୁ ଆସିଛନ୍ତି ସବୁ ପନ୍ଦର ଦିବସ ପନ୍ଦର ଦିବସ କଦଳୀ ପତ୍ର ପଡ଼ିଗଲା ପ୍ରସାଦ ପରିବେଷଣ ପାଇଁ ପ୍ରସ୍ତୁତି ହୋଇଛି ଏଇ ସମୟରେ ବୃଦ୍ଧ ମହାତ୍ମା କ'ଣ କରୁଛନ୍ତି ଗୋଟେ ହାତୁଡ଼ି ଗୋଟେ ଅଛନ୍ତି ହାଣ୍ଡିଟାକୁ ପିଟୁଛନ୍ତି ଠିକ୍ କରୁଛନ୍ତି ତାଙ୍କ ସାଇଜ୍ କରୁଛନ୍ତି କଞ୍ଚା ହେଇକି ସବୁ ପୋଡ଼ା ହେଇଥିଲା ଛୋଟା କରୁଛନ୍ତି ମୁକ୍ତା ଭାଇ ହେଉଛନ୍ତି ତାଙ୍କ ଶିଷ୍ୟା ମୁକ୍ତା ଭାଇ ଶିଷ୍ୟା ପଚାରିଲେ ଗୁରୁଦେବ ଆପଣ କ'ଣ କରୁଛନ୍ତି ଆମେ ଦେଖୁଛୁ ଏଇଟା ଖାଲି ପକ୍କା ହେଇଥିଲା କଞ୍ଚା ହେଇଛି ସେ ମୁକ୍ତା ଭାଇ ଦେଖିନାହାନ୍ତି ଇସମେ ସେ କ'ଣ ପକ୍କା ହେଇ କହି କଚା ହେଇ କହି ସଚା ହେଇ ନିକାଳ ତ ଠିକ୍ ଭାବି ନିକାଳ
ଗଲେ ସବୁ ସାଧୁ ବସିଛନ୍ତି, ତଥ୍ୟ ଗଲେ କଦଳୀ ପତ୍ର ପଡ଼ୁଛି, ମହାରାଜ ଗଲେ ମୁଣ୍ଡ ଠକ ବୋଲି କେହି କିଛି କହିଲେ ସବୁ ନାମ ଦେବ ସବୁ ଦୁନିଆରେ ଥିଲେ କମ୍ ବୟସ, କିନ୍ତୁ ଆମକୁ ପିଟିଲେ ସେ ସିଧା ସାଧା ଆଚ୍ଛା ସତେ ମହାନ ବାବା ସାଧୁ ସେବା କହିଲେ ଗୁଲା ଏଇ ସାଧୁ ସେବା କରିପାରିଲେ ଆମକୁ ଗୁଲା କର ତ ସେ ତା ହାତ ରଖିଲେ ମୁକ୍ତା ଭାଇ ଇଏ କଚ୍ଚା ହେ ଇଏ ସଚ ଇଏ ସବସେ କଚ୍ଚା ହେ ସହନ ଶକ୍ତି ନା ଏମଙ୍ଗ ଏମଙ୍ଗ ଅଫ୍ ଅଲ୍ ହି ଇଜ୍ ଓନ୍ଲି କଚ୍ଚା ନଟ୍ ରାଇଟ୍ ବିକଜ୍ ହି ହାଜ୍ ଏ ଟଲରେନ୍ସ ବଡ଼ ବଡ଼ ବୃଦ୍ଧ ମହାତ୍ମା ସହାୟ କଲେ ବଡ଼ ମହାତ୍ମା ଖୋଜୁଛନ୍ତି କ'ଣ ଉଦ୍ଦେଶ୍ୟ ଥିଲେ ଯାହା ମାରୁଛନ୍ତି ବୁଢ଼ିଆ କିନ୍ତୁ ଇଏ ଦୁନି ପଡ଼ିଲାନି ବଡ଼ ବଡ଼ ଟିକେ ଗରମ କହିଲେ ଆହୁରି ଆର ପକ୍କା ବାକି ଅଛି ସଚା ଥିବ କ'ଣ କରିବାକୁ ପଡ଼େ ସଦଗୁରୁ ଆସିଥିବ ଭଲ ଆସିଛି ଠାକୁରଙ୍କ ପାଖରେ ସେ ଆସିଥାନ୍ତି ତୁମେ ମୋତେ ପଠାଉଥିଲ କାହିଁକି ଅପମାନ କଲେ ତୁମକୁ ଭଲ ଲାଗୁଛି ନା ମୁଁ ଆଉ ତୁମ ସହିତ ଖେଳିବିନି ଠାକୁର କହିଲେ ଆଗେ ଶୁଣ ତୁ ଯେତେ ମୁଁ ତୋ ସହିତ ଖେଳିଲେ ମଧ୍ୟ ମୋର ନିୟମ ହେଉଛି ଗୁରୁ ଆସିଥିବା ଦରକାର ସଦଗୁରୁ ଆସିତ ନହେଲେ ତୁ ଯେତେ ପାଉଛୁ ମୁଁ ତୋ ସାଥିରେ ଯେତେ ଖେଳିଲୁ ମୋ ପାଖକୁ ଆସିପାରିବୁ ଏଇ ଶରୀରଟା ଯଦି ପ୍ରକୃତରେ ଏଇ ଏଇ ଜୀବନରେ ମୁଁ ତୋ ସହିତ ଖେଳୁଛି ସେତେ କଥା କିନ୍ତୁ ମୋ ଧାମକୁ ଯିବାକୁ ଥିଲେ ନିହାତି ଗୋଟେ ମାଧ୍ୟମରେ ଯିବାକୁ ଥିଲେ ସାର୍ଟିଫାଏଡ଼୍ ଦରକାର ଗୋଟେ ସନ୍ତଙ୍କ ସନ୍ତଙ୍କର ଶୁଦ୍ଧ ଭକ୍ତ ଏମିତି ଅଛି ନା ସେମିତି କ'ଣ କରିବେ ଗୁରୁ କରିବାକୁ ପଡ଼ିଲା ତା କହିବାକୁ ପଡ଼ିଲା ସେଇଟା ସଚ୍ଚାର ପରିଭାଷା ଅଲଗା ପ୍ରକାର ସବୁ ପ୍ରକାର ଲକ୍ଷଣ ଥିବା ମହାପୁର ତାର ତୃଣାଦି ସୁଳସକୁ ଉଠେଇଲେ ବୈଷ୍ଣବ ତାକୁ ସେଇଠି ଗୋଟିଏ ଅଛି ସଚେ ସନ୍ତ ସେ ପ୍ରଦର୍ଶନ ଆଉ ଭାଗ୍ୟରେ ସେ ପ୍ରାୟ ପ୍ରକୃତ ମହାତ୍ମା ମିଳିଯିବେ ଜାଣିବାର ବଡ଼ କଷ୍ଟ ସମୟ ତେଣୁ ସବୁବେଳେ ତୁମେ ଜପ କହିଲେ ସବୁବେଳେ ଜପ କରୁ ଭାଇ ସେ କଞ୍ଚାତି ହୁଏ ଜପ କରି ରହିବାନ ପଳାଇଆସିବ ମୁଁ କେତେ ଜପ କହୁଥିଲି ଆସିଯିବ ବୋଲି ମାନେ ଏଇ ମାର୍ଗ ଯଦି ଟିକେ କିଛି କରିଲେ ତା'ର ଏଫେକ୍ଟ ପଡ଼େ ତା ପ୍ରବଳ ପଡ଼େ ଏଇ ମୋ ଭଳିଆ ଜପ ଭଜନ ଆମେ କିଏ ନେଇ ଏଇ ପ୍ରକାର ଗୋଟେ ଅଭିମାନ ଆସିଯିବ ସେବା ଯଦି କରୁଥିବ ଭଲରେ ସେବା କରୁଥିବ ତା ରହିବ ଯେ ମୋ ଭଳିଆ ସେବ କିଏ ସିଏ ଆଉ ଗୋଟେ ଉଠିଲା ବଡ଼ କଷ୍ଟ ତେଣୁକରି ମାଗି ଶରଣାଗତି ଜାଣିବ ଯେଉଁମାନଙ୍କୁ ଶରଣାଗତି ନେଇ ହରିଗୁରୁ ବୈଷ୍ଣବ ପାଖରେ ତାହେଲେ ଯେତେ ଯାହା କଲେ ମଧ୍ୟ ତା'ର ଅଭିମାନ ଆସିଛି ମୁଁ କହୁଛି ସେ ସଚା କ'ଣ କଥ ସେ ଯେତେ ଯାହା ସେଥିପାଇଁ ତା'ର ପରିବାର କହୁଛି ମନାନ୍ତ ସମ୍ମାନ କିନ୍ତୁ ସଚେ ସତ୍ୟ ମାନେ ଆଚାର ଆଚରଣଶୀଳ ଯେଉଁମାନେ ଆଚରଣଶୀଳ ବୈଷ୍ଣବ ରହିଛି ଯେଉଁମାନେ ସମୟକୁ ନଷ୍ଟ କରୁନାହାନ୍ତି ପ୍ରତିଟା ମୁହୂର୍ତ୍ତଙ୍କ ସେବାରେ ଲାଗିଛନ୍ତି ଯେଉଁମାନେ ଯେଉଁମାନଙ୍କର ପୂର୍ଣ୍ଣ ବିଶ୍ୱାସ ପୂର୍ଣ୍ଣ ସ୍ଥାନାଗତି ପୂର୍ଣ୍ଣ ଶ୍ରଦ୍ଧା ସହିତ ଠାକୁରଙ୍କ ପ୍ରତି ପାଇଁ ଜୀବନକୁ ସମୟକୁ ଝେଳ କରୁଛନ୍ତି ସାଧୁ କିଏ ଦ୍ୱାରା ସଂସାର କି ନସରତା ତଥା ଭକ୍ତି କି ସୁଖ ସୁବିଧା ଶୁଣିକ ଦୁଷ୍କ ସ୍ୱଭାବ ଧୀରେ ଧୀରେ ବଦଳତା ଓ ଚଲା ଯାଇଥାଏ ସେ ସନ୍ଥ ସଙ୍ଗ କଲେ କ'ଣ ହେବ ସେ ମହାତ୍ମା କ'ଣ କହିବେ ସବୁବେଳେ ସଂସାର ନସରତା ସଂସାରର ସ୍ୱରୂପ ସେ ବର୍ଣ୍ଣନା କରୁ ସାଧୁ କରିବା ସେଥିପାଇଁ ସାଧୁ ମୁଖରୁ ସେ ବାରମ୍ବାର ସେ ସଂସାର ଅସରତା ସଂସାର ଦାମାନତା ସଂସାର ସଂକୀର୍ଣ୍ଣତା ଏସବୁ ଶୁଣି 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 ଆଉ ଭକ୍ତି କଲେ କିମ୍ବା ସୁଖ ସୁବିଧା ମିଳେ ଗଲ କ'ଣ ବୈକୁଣ୍ଠ କ'ଣ ଏସବୁ ଶୁଣିଲା ପରେ ତା ସ୍ୱଭାବ ଧୀରେ ଧୀରେ ବୃଦ୍ଧି ହୋଇଯିବ ତଥା ଏକ ଦିନ ସେ ସଂସାର ସେ ବୈରାଗ୍ୟ ଉଦୟ ହେଉ ଯାଆନ୍ତା ଏଥିପାଇଁ ସତ୍ସଙ୍ଗ କରିବା ଦରକାର ସଚେ ସଙ୍ଗରେ ଇସ୍ କଲିକାଳରେ କେବଳ ମାତ୍ର ହରିନାମ ଏକ ଐସା ସରଳ ସୁଗମ ସାଧନ ଯେ ଭଗବାନଙ୍କୁ ପ୍ରାପ୍ତ କରା ସକ୍ତା ହରିନାମ ପୂର୍ଣ୍ଣ ରୂପରେ ହରିନାମ ଆସକ୍ତି ହୋଇଯିବ ହରିନାମ ତାକୁ ସତା ସାଧୁ ସଙ୍ଗ କରାଯିବ ତଥାପି ତାକୁ ପ୍ରାପ୍ତି ଲାଭ ହୋଇଯିବ ହରିନାମରେ ସବୁ ସମ୍ଭବ ପ୍ରଚୁର ହରିନାମ ଯଦି ଶରଣାର୍ଥ ହୋଇଯିବ ପିଓର ସାଧୁ ସଙ୍ଗ ହୋଇଯିବ ସେବା ବି ଶୁଦ୍ଧ ହୋଇଯିବ ସେଇଠି ସେବା ବି କ'ଣ କ'ଣ ମିଳିଲେ ହରିନାମ କଲା ହରିନାମ କଲା ପରେ ସେବାରେ ଆନନ୍ଦ ମିଳେ କୀର୍ତ୍ତନ ବି ଆନନ୍ଦ ମିଳେ କଥା ଶୁଣି ଆନନ୍ଦ
ହରିଣଟା ବନ୍ଦ କରିଦିଅ, ସେ ସବୁ କର ଲାଗେ ହରିନାମ ତାକୁ ପୁଷ୍ଟି କରେ, ପୁଷ୍ଟି ଅଛି ଇନ୍ଧନ ହରିନାମ। ଏଥିପାଇଁ ଶ୍ରୀ ଗୁରୁଦେବ କି ଭବିଷ୍ୟବାଣୀ କି ଏକ ଦିନ ଏସା ଆବେଗା ଜବ ମଠ ମନ୍ଦିର ସରକାର କେ ହାତ ମେ ଚଲେ ଯାବେଗେ, ଦିନ ଆସି ସରକାର ମଠ ମନ୍ଦିର ନେଇଗଲେ ପୁରୀ ମନ୍ଦିର ନେଇଗଲା, ସେ ମନ୍ଦିରକୁ ମଠ ମନ୍ଦିର ସରକାର ନେଲେ ପଇସା ନେଇଗଲେ, ଗୋଟିଏ ଲାଗିବ ପଇସା ନେଲେ ସେଟା ସରକାର ଚାହିଁବ, ଯେଉଁଠି ଇନକମ୍ ଅଛି ବେପାର ଅଛି କମର୍ସିଆଲ ସରକାର ପ୍ରତି ନକିରି ବୁଦ୍ଧି ଦେଉନା ଅକ୍ଷରଧନ ଦେଖୁନା, ବିଶେଷ କରି ଆମର ଯେତେ ସବୁ ସବୁ ଗୁରୁବାର କୁହନ୍ତୁ, ଆମେ ଯେତେ ସବୁ କରୁଛୁ ପଦ୍ମନାମ ମନ୍ଦିର କୁହନ୍ତୁ, ମଦୁରାଇ କୁହନ୍ତୁ, କାମାକ୍ଷୀ କୁହନ୍ତୁ, ସବୁ ସରକାର କରୁଛୁ, ଯେଉଁଠି ଏମିତି କାମ ସରକାର ଏଠି ଏଇ ମନ୍ଦିର କୋଟି କୋଟି ଏଠି ତ ଏତେ ସବୁ ସରକାର କରାଯାଏ। ମହାରାଜ କହୁଛନ୍ତି ଏସା ଆବେଗା ଯେଉଁ ମଠ ମନ୍ଦିର ସରକାରକେ ହାତରେ ଚଲେଇ ଯାଏ, କାହିଁକି ସରକାର ଯାଏ କାହିଁକିନା ମଠ ମନ୍ଦିର ଯେଉଁ ଉଦ୍ଦେଶ୍ୟରେ ସ୍ଥାପନା କରିଛି ଭବିଷ୍ୟତ ସେ ଉଦ୍ଦେଶ୍ୟ ରହିବନି। ପ୍ରଭୁପାଦ ପ୍ରଭୁପାଦ କହିଥିଲେ ପ୍ରଭୁପାଦ କହିଥିଲେ ମଠ ହେଉଛି ଖବର ଭୂଷଣ କରାଯାଏ, ଅହର୍ନିଶି କୃଷ୍ଣ ସଂକୀର୍ତ୍ତନ କରୁଛି, କୃଷ୍ଣ ସଂକୀର୍ତ୍ତନ ରୂପକ ଅଗ୍ନି ଯଦି ପ୍ରଜ୍ୱଳିତ ହେବ ସେ ଖବର ବିମୋଚନ ହେବ, ପ୍ରଚଳିତ ହେବ ଭଗବାନ କହିଛନ୍ତି। ଆଉ ଯେଉଁ ମଠ ମଧ୍ୟ ସଂକୀର୍ତ୍ତନ ହେଉନଥିବ ସେ କ'ଣ ହେବ, କୀର୍ତ୍ତନ ନଟେ ହେବ ଓଲଟା କୀର୍ତ୍ତନ ନଟେ ମାୟା ଆସିବ, ମାୟା ତାକୁ ବେପାର ହେବ କମର୍ସିଆଲ ହେବ ଟଙ୍କା ଆସିବ ସବୁପ୍ରକାର ଆସିବ, ଗୋଟେ ପରେ ଗୋଟେ ସେମିତି ପ୍ରତିଷ୍ଠା ଲାଭ ଟଙ୍କା ବେପାର ତାପରେ ମାୟା ନଟେ ନୃତ୍ୟ କରି ସରକାର ସେଠିକି ଆସିବ ସ୍ୱାଗତ ଆସିବ, କିନ୍ତୁ ସବୁବେଳେ ଭଲ ହେବ ସେଠି ଏସବୁ ମାୟା ଠିକ ଠିକ ଦେଇଗଲେ ତାକୁ କିଏ ନଜର ଦେବ, ଆଉ ମୁଠଟେ କିଏ ଦେଖୁଥିଲା କି ଏଇଟା ବିଲ୍ଡିଂ ଦେଖିଲା ବେଳେ ଗୋଟେ ନଜର ସତ କଥା କିଏ ଦେଖୁଛନ୍ତି, ତଥାପି ଏବେ ଦେଖି ମଧ୍ୟ ଦେଖୁଛନ୍ତି କାରଣ ଦେଖୁଛନ୍ତି କିଛି ବଦଳ ଚାଲିଛି, ଏଠି ଅନ୍ୟ କିଛି ବ୍ୟବସ୍ଥା କରାଯିବ ସବୁବେଳେ ଆସିବେ ଶସ୍ତ୍ର ଲୋକ ଆସିବେ, ଖାଲି ଗଞ୍ଜେଇ ଟିକେ ବୁଲିଦେବେ ନହେଲେ ଟିକେ ଖାଇବା ଦେଇ ସେ ଟିକେ ହଉ କ'ଣ ଶିଖ ତ ଏମିତି ସୁଖ ପାଇଁ ଟିକେ ବ୍ୟବସ୍ଥା କରାଯାଉ, ସବୁବେଳେ ଆସିବେ ଟିକେ ପାର୍କ ହେଲା କରିଦେବୁ ରାମ ମନ୍ଦିର ପାର୍କ ହେଲା ସଜାଇ ଦେବେ ପୁରା ୱାଟର ଫ୍ଲୋ ହେବ ପୁରା ବ୍ୟାଚ୍ ମ୍ୟାଚ୍ କରିବ ଲୋକ ଦେଖିବ କେତେ ବର୍ଷ ସଂସ୍କାର ଲୋକ ଯାହା ଚାହୁଁଛନ୍ତି ସେ ବ୍ୟବସ୍ଥା କଲେ ଲୋକ ଆସିବେ, ଭଗବାନ ଶିବ କିଏ ଚାହୁଁନାହାନ୍ତି, ଭଗବାନ ଶିବ କଲ ବାବାଜୀ ଚାହୁଁଛନ୍ତି ବୈଷ୍ଣବ ଆଗେ ଭକ୍ତ ଜଣ କା ସେମାନେ ଚାହୁଁଛନ୍ତି, ବାକି ସଂସ୍କାର ଲୋକ ସମସ୍ତେ ନିଜେ ନିଜେ ସୁଖ ଚାହୁଁଛନ୍ତି। ଚମତ୍କାର ନମସ୍କାର ଚମତ୍କାର କରିଦେବ ସବୁ ଆସି କାହିଁ ଲୋକ ଚମତ୍କାର କିଛି ଗୋଟେ ତୁମେ ଆରମ୍ଭ କରିଦେଉନ ହାତ ଦେଖିବା ବେପାର ନୁହେଁ ରୋଗ ଭଲ କରିବା ଦେଖିଲେ ଲୋକ କେତେ ନେଇକି ଆସିବେ କି କି ରୋଗ ଭଲ କରିଦେଲେ ଲୋକ ଲାଇନ୍ ଲଗେଇବେ ଟିକେଟ୍ କାଟି ଛିଡ଼ା ହେବେ, ହାତ ଦେଖିବା କଣ ଭବିଷ୍ୟବାଣୀ କହିବ ଯଦି ଗୋଟେ ଦିନ ବାଜିବ ନା ସିଦ୍ଧ ବାବା ମହାରାଜ ଡାକିଲେ ସଂସ୍କାର ଚାହୁଁଛି ଏଇଟା ଅପସର୍ପ ଦେବାରେ ସେଇଥିପାଇଁ କରୁଛନ୍ତି। ଆଉ ସବୁଠୁ ବଡ଼ ମାଧା କରିଛନ୍ତି ନା ମୂର୍ଖ ଲୋକ ଯେଉଁ ଏସବୁ ପାଲ ପକାଇପାରେ ଶିକ୍ଷିତ ଲୋକ ବେଶୀ କରିବେ, ଯେଉଁମାନେ ବେଶୀ ଶିକ୍ଷିତ ସେମାନଙ୍କୁ ବୋକା ବନାଇବା ପାଇଁ ଅତି ସହଜ, ଚୁଟି ମାଗିକି ସାର ଦିଏ ପ୍ରମାଣ ଦେଖିକି ପଡ଼େ ସାର ଦିଅ ଏଇ ମାଟିରେ ଶିକ୍ଷିତ ଯାକ ସେ ପୁରା କାରଣ ଶିକ୍ଷିତ ଲୋକ ଯାକ କ'ଣ ପାଇଁ ସେ ଜଡ଼ ଶିକ୍ଷା କରିଦେଉଛନ୍ତି ମେନ୍ ସେ ବୃତ୍ତି ବୃଦ୍ଧି ଥାଉଛି ତାହେଲେ ଇନ୍ଦ୍ରିୟ ସୁଖ ପାଇଁ ସେମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ଇନ୍ଦ୍ରିୟ ସୁଖର ଖରାପ ଯିଏ ଟିକେ ଦେଖେଇଦେବ ନା ତାପରେ ସେମାନେ ବୁଢ଼ି ପାଗଳ ମୋର ଦେଖୁନାହାନ୍ତି କହୁଛନ୍ତି ଗାଈକୁ ଘାସ ଖେଲା ନେଇ ମାଲ ନେଇ ଖେଲା, ଆରେ ଘାସ ଖେଲା ତ କୃପା ବର୍ଷା କିଏ କହୁଛନ୍ତି
କହିଛନ୍ତି ନା ବାବା ଅଛନ୍ତି ନିର୍ମଳ ବାବା ହଜାର ହଜାର ଲୋକ ତାଙ୍କ ଆଉ କ'ଣ କହିଛନ୍ତି କବି ଇଡ଼ଲି ଖାଏ ନେଇ ମା ଆରେ ନା ଇଡ଼ଲି ଖାଏ ଚଟନି ସତ ଖାଏ ନା ଚଟନି ଚଟନିକି ସତ ଇଡ଼ଲି ଖାଏ ବୋଲି କୃପା କରୁଛି ଆରେ ଭାଇ ଭଗବାନ କୃପା କ'ଣ ଇଡ଼ଲି ଚଟନିରେ ଯାଏ ନା ଘାସରେ ଯାଏ ଆଉ ତା ସେମିନାରରେ କିଏ ଥାଏ ନା ବଡ଼ ବଡ଼ ଆଏସ୍ କଲେକ୍ଟର ଆଇପିଏସ୍ ବଡ଼ ବଡ଼ ଶିକ୍ଷିତ ଭାରତର ଶିକ୍ଷିତ ଲୋକ ବସିଥାନ୍ତି ମୂର୍ଖ ଲୋକ କିଏ ନାହିଁ ତେଣୁକରି କୁହାଗଲା ଶିକ୍ଷିତ ଲୋକ ଯେଉଁ ବୋକା ପରିଣାମ ଜଲ୍ଦି ଏ ପ୍ରକାର କରିକି ଜଲ୍ଦି ପକା ହେଲା ତାହେଲେ ଇନ୍ଦ୍ରିୟ ସୁଖ ପାଇଁ ସେମାନେ ଜାଣିଛି କରୁଛନ୍ତି ଇନ୍ଦ୍ରିୟ ସୁଖର ଖରାପ ଟିକେ ଦେଖେ ତାହେଲେ ଦୌଡ଼ି ଆସୁଛି ଶୁଦ୍ଧ ଭକ୍ତି ନିର୍ମଳ ଭକ୍ତି ଆତ୍ମକଲ୍ୟାଣର କଥା ଯେଉଁଟା ଜନ୍ମ ଜନ୍ମାନ୍ତର ଦୁଃଖକୁ ଦୂରୀଭୂତ କରିବା ପାଇଁ ଯେଉଁ କଥା ଯିଏ ହୁଏ ତା ପାଖରେ ମାର୍କେଟ ଖାଲି ଦେବ ମଠ ଅବସ୍ଥା ଆଉ ପକେଇ ଆସନ୍ତି ମଜା କରେ ଇନ୍ଦ୍ରିୟ ପୁରା କର ମ୍ୟୁଜିକ୍ ବଜା କୀର୍ତ୍ତନ କର ଏଭଳି ଲୋକ ଅଛି ବଢ଼ିଆ ନାଚ କୀର୍ତ୍ତନ ସଂସାର ବ୍ୟବସ୍ଥା ଯେ ଶରୀର ପାଇଁ ସବୁକିଛି ବ୍ୟବସ୍ଥା ଆତ୍ମାର ପାଇଁ ବ୍ୟବସ୍ଥା କମ୍ କରନ୍ତି କମ୍ ଲୋକ ଖୋଜନ୍ତି ମଧ୍ୟ ଆତ୍ମାର କଲ୍ୟାଣ ଶରୀର ପାଇଁ ସମସ୍ତେ ଆମେ ଜାଣିପାରୁନୁ ନା ସେଥିପାଇଁ କହିଲେ ମଠ ମନ୍ଦିର ସରକାର ହାତ ମେ ଚଲେ ଯାଏଗେ ବହୁତ ତନଖା ଉପରେ ପୂଜାରୀ ରଖି ଯାଏଗେ ତବ ଶ୍ରଦ୍ଧାବା का जो मंदिर में पैसा आएगा वो सरकार के खजाने में जमा पुजारी भी पैसा देगा आगे दिन में पुजारी ले भी नहीं रबट रखा जाए आसीगला मोड़े नहीं आसीगला रबट पूजा कर रबट उसे रबट रिसेप्शन में बस लगे अटे जर बड़ो रेस्टोरेंट बस लगे रबट जंत्र मानो से ये सब हैंड से आलो के हरे कृष्ण के ताकि उस मंदिर प्रसाद भी दे दो ସରକାର କ'ଣ କରେ ପୂଜାରୀ ପୂଜାରୀ ରଖିବେ ପୂଜା ବି ଚାଲିଲା ଖଜାନା ବି ଜମା ସରକାର ଏସା ବି ଜମାନା ଆବେଗା ଯେଉଁ କି ଯଦି କି ଭକ୍ତ ଭଜନ କରେଗା ଓ ଦଣ୍ଡ କା ଭାଗି ନିୟମ ଲାଗୁ ହେଇଯିବ ପାର୍ଲିଆମେଣ୍ଟ ନିୟମ ଲାଗୁ ହେଇଯିବ ଯିଏ ଭଜନ କରିବ ସିଏ ପାନିସମେଣ୍ଟ ଦଣ୍ଡ ପାଇବ କାରଣ ଯେଉଁ ପ୍ରକାର ବର୍ତ୍ତମାନ ମୁସଲିମ ସଂଖ୍ୟା ବଢ଼ୁଛି ଭାରତରେ ବଢ଼ୁଛି ବର୍ତ୍ତମାନ ହିନ୍ଦୁ ମାନଙ୍କୁ ଫ୍ୟାମିଲି ପ୍ଲାନିଂ ରଖାଯାଇଛି ଶାସ୍ତ୍ର ଶୁଣୁଛନ୍ତି ସଂସ୍ଥାର ଝଞ୍ଜାଳ ସେମାନଙ୍କୁ ସେଇଟା ଉଠିଯାଇଛି ସେମାନେ ଯେତେ ତାଙ୍କର ସନ୍ତାନ ଜନ୍ମ ହୁଏ ତାଙ୍କର ସେତେ ବୟ ଧୀରେ ଧୀରେ ସଂଖ୍ୟା ଭାରତ ସ୍ୱାଧୀନତାର ଆଜି ମଧ୍ୟ କାଳପରିଶ୍ରମ କରାଯାଇଛି ତାଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ହିନ୍ଦି ସଂଖ୍ୟା କମି କମି ଯାଉଛି ଭବିଷ୍ୟବାଣୀ ଅଛି 2030 ପରେ ଦେଖିବ ଭାରତରେ ଅପସନ୍ 50-50 ତାପରେ ହିନ୍ଦୁ ସଂଖ୍ୟା କମି କମି ଯେଉଁ ମୁସଲିମ ସଂଖ୍ୟା ବଢ଼ି ବଢ଼ି ଯେତେବେଳେ ମୁସଲିମ ପ୍ରଧାନମନ୍ତ୍ରୀ ଜଣେ ଭାରତରେ ବସି ପଡ଼ିଲା ରୁଲ ଲାଗୁ ହେଇଛି ପରିଣାମ କିଏ କରିପାରିବେ ପକ୍କା ସମୟ ଆସି ଚଳ କରିବେ କିଏ କରିପାରିବେ ହରିଭଜନ କରିପାରିବେ ଉଠିଯିବେ ସ୍ନାପ ଅବଶ୍ୟ 30-40 ବର୍ଷ ପରେ ହେବ ସେ ସମୟ ଆସିଗଲା ଯେମିତି ପାକିସ୍ତାନ ପରିଣାମ କରିବା କଷ୍ଟ ହେଇଯାଉଛି ନିୟମିତ କରିବାକୁ ପଡ଼ୁଛି ବୁଝିଲା ଗଲ୍ଫ କାର୍ଡ଼ରେ ପରିଣାମ କରୁଛେ କିନ୍ତୁ ନିୟମିତ କରିବାକୁ ପଡ଼ୁଛି ସେଥିରେ ସାରା ଏମାନେ ତାଙ୍କ ଧୂମସା କରିବା ସେଥିପାଇଁ ଶାସନ ଆସିବ ରାଜ ଶାସନ ଆସିଗଲା ତା ଗୁରୁ ଭାଇ ଭଜନ କରି ବିଦାୟ ନେଇଯାଉ ବୁଦ୍ଧିମାନ ତାକୁ ଆସିବ ଭାଇ ଜନ୍ମ ଭାଇ ବୋଲିବେ ସିରିୟସ୍ଲି ସିରିୟସ୍ଲି ପୁରା ଭଜନ କରି ପଳେଇବ ଥରେ ହେଇଯାଏ ସେଥିପାଇଁ କହୁଛନ୍ତି ଏମିତି ଗୋଟେ ସମୟ ଆସିବ ଯଦି କେହି ଭକ୍ତ ଭଜନ କରେଗା ଓ ଦଣ୍ଡ କା ଭାଗି ହେବା ଯଦି ହରି ଭଜନ କରିବ ତା ଦଣ୍ଡ ମିଳିବ ନିୟମ ଲାଗୁ କଲିଯୁଗ ହିଁ କିଆ କଲିଯୁଗରେ ହେବ ଶ୍ରୀବାସ ପଣ୍ଡିତ ଦେଖୁଛେ ନା ଶ୍ରୀବାସ ପଣ୍ଡିତ ଚାରିବେ ହରିନାମ କଲେ ଲୋକମାନେ କହିଲେ ଏ ବାମନ ଆର କୁଟିଆଡ଼ ପକାଡ଼ ଦେବା ଦରକାର ଆର ଲାଗି ଆର ବିପଦ ହେଉଛି ଏ ଚାରିଭାଇ ପେଟ ପୋଷିବା ପାଇଁ ତାଙ୍କ ଭୁଡ଼ି ଭୋଜନ କରୁଛନ୍ତି ପେଟ ବିକଳରେ ହରିନାମ କରୁଛନ୍ତି ଏମାନଙ୍କୁ ରହିଲେ ଗାଁର ହରି ଭୋଜନ କରୁଥିଲେ ବ୍ରାହ୍ମଣ ଦେବତା ଶ୍ରୀବାସ ପଣ୍ଡିତ ଚାରିଭାଇ ଲୋକମାନେ କହିଲେ ଏଇ ଘଣ୍ଟା ଏ ପରିବାର ଲାଗି ଗାଁର ଏମିତି ସମୟ ବି ଆସିଯିବ ଆଗକୁ ଇଏ ତ ସତ୍ୟ ଯୁଗ ମେ ତ୍ରେତା ଯୁଗ ତ ଦ୍ୱାପର ଯୁଗ ମେ ବି ଭକ୍ତଙ୍କ ଦୁଃଖ ଦିଆଯାଏ ଇଏ ତ କଳି ଯୁଗ ସତ୍ୟ ତ୍ରେତା ଦ୍ୱାପରେ ଭକ୍ତକୁ ଦୁଃଖ ଦିଆଯାଏ ଆଉ କଳି
के जमाने में जब त्रेता युग था तब राम जी ने देखा कि संतों की हड्डियों के ढेर से पहाड़ जैसा बना था। त्रेता युग तो राम जी को दरबार से निकला, भगवान कौन निकले, साधु मान कर हड्डियों के ढेर से पहाड़ जैसा बना हुआ, साधु मान कर हाडर पहाड़ से पहाड़ों से साधु मान का हाडर पहाड़ से दी थी। तब राम जी ने किसी महान पुरुष से पूछा कि हड्डियां का ढेर किसका है, पचल सो हाड़ सो का, तब पचल सो हाड़ सो पुरुष से कौन का स्केलेटन सो का, तब उसने बोला कि राक्षसों ने संतों को मारकर हड्डियां का ढेर बना दिया। राक्षस ऐसे साधु मन में अच्छी डेमन उठे ऐसे मारी पड़े जितने साधु मन सो चुन चुन करी कि पूरा पेलिविस्ट तैयार की ऐसे मारी मारी पड़े जी मांस सो खाए दीजिए हर दर मोगी पड़े जी राक्षस साधु मन में अच्छी। तब राम ने प्राण किया कि भविष्य में मैं पृथ्वी को राक्षसों से रहित कर दूंगा, तब से संकल्प है भविष्य तेरे पृथ्वी को राक्षस मुक्त कर दे, सीधी में से विषय में तथा मुद्री गले प्रथम तारक से आरंभ करता करो समय का अभिलाष इतने दिल से आरंभ कर दो। इसी प्रकार हिरण्यकश्यप ने भक्तों को सताया, हिरण्यकश्यप भक्तों को पशु था, हिरण्यकश्यप और ब्रह्मांड से विशेष कर ब्रह्म देवताओं के मूल हो विष्णु और विष्णु मूल हो ब्रह्मांड संस्कृति ब्रह्मण्य संस्कृतिर मूल हूँ गाई साधु सन्त ब्राह्मण यज्ञ होम इनाम कीर्तन भागवत गीत जो दूर हूँ टर्चर टोटाल बंद कर नूतन जगन्नाथ मृत संकार किसी मान ना किसी मान नाशी भक्त को रहने की जगह नहीं मिली, बेचारों ने पहाड़ों में जाकर अपना जीवन बिताया। से समय भक्तान रही पहले नहीं बोली समाज भी थे पहाड़ों की रुचि की रही समय पड़े जो राष्ट्र से मिली थोड़ी भल समय से हमें बची जाए किन्हें भी समय से रही पर समाज भी थे क्या समाज रे समस्त चक्षुष साधु बने क्या समाज प्रत्येक लोक इंद्रिय लोक से प्रकार जन्म तक बीज रोपण तो से प्रत्येक बीज रोपण खराब दिए रास्ता तमें से प्रगति से गच्छ फल से प्रकार सब सब दुष्ट स्वभाव पे आस संसार से मैंने साधु मान कष्ट इतने साधु रही साधु मान पहाड़ भी द्वापर में श्री कृष्ण के जमाने में कंस ने भी भक्त को बेहद सताया। द्वापर कृष्ण का जमाने में कंस से जो संपन्न रहे थे कौन सो स्तुति करी गई कौन सी उपासना करी गई तो समस्त पुष्कर आशीर्वाद देखिए वर्तमान में कलयुग तो चांडाल का रूप है भाई सत्य त्रेता द्वापर कथा छाड़ ठीक तो ठाकुर जी स्वयं थे कलयुग तो चांडाल रूप होना ये चांडाल रूप तो सुंदर राज परिक्रमा देखी लेना चाहिए। अब भविष्य में जो कुछ होने वाला है उसका वर्णन करना कठिनी है महाराज के लिए भविष्य में जहाँ हवा पे जाओ जी ताको वर्णन करना ठीक है और कठिनी कोई हो तो महाराज पहुँचती अच्छी पड़ी जो हरिनाम की शरण में रहेगा कोई बच पाएगा एकमात्र बचा रास्ता उसके हरिनाम रास्ता हरे कृष्ण उसका तो बाल भी अंत का होने वाला नहीं है जो हरिनाम की शरण में है तार वो लुमो ही मौका है तार तक ऐसे होती नहीं पड़ेगी
ସବୁ ଅନିଷ୍ଠକୁ ଯେତେ ଚାହିଁବେ ଏମିତି କରିପାରିବେ, ସେଟା ଭଜନ କରିବେ। ତାର ଆଉ ଗୋଟେ କଥା ହେଲା, ତାକୁ ସମାଜରେ ଭଲ ବି ଶିଖିବା ବୋଲି ବି ଭଜନ କରିବେ। କାରଣ ଯେ ସମ୍ପୂର୍ଣ୍ଣ ହରିନାମ ଶୁଣା ଯାଉଥିବ ତାର ଦେହ ଜ୍ଞାନ ହୋଇଥିବ, ସେ ଭୌତିକ ସୁଖ ଚାହୁଁଥିବ, ଲାଭ ପୂଜା ପ୍ରତିଷ୍ଠା ସମ୍ମାନ ଏସବୁ କିଛି ଚାହୁଁଥିବ, ତାର ଜିହ୍ୱ ଲାଳସ ନାହିଁ, ଇନ୍ଦ୍ରିୟ ଲାଳସ ନାହିଁ, କିଛି ଲାଳସ ନଥିବ, ଏଥିପାଇଁ ତାକୁ ସମାଜ ଧକ୍କା ମାରି ବାହାର କରନ୍ତୁ। ସେ ଜଙ୍ଗଲ ଭିତରେ ପଡ଼ିକି ମଧ୍ୟ ଭଜନ କରିବେ, ସେ ଗୁମ୍ଫା ଭିତରେ ମାଟି ଖୋଳିକି ଭଜନ କରିବେ। କାହିଁକିନା ହରିନାମର ଆଶ୍ରୟର ଲକ୍ଷଣ ଏଇଟା, ଭାବନ୍ତି ହରିନାମ କଲେ ସମାଜ ଭିତରେ ରହିକି ମଧ୍ୟ ବଡ଼ ପାଇବ, ସମାଜ ଉପରେ ଯଦି ତା ପ୍ରଭାବ ଦେଖିବ, କିନ୍ତୁ ହରିନାମ ଆଶ୍ରୟରେ ତାହେଲେ ବଞ୍ଚିଯାଏ। ଏଥିପାଇଁ ସମାଜର ଦୁଃଖକୁ ଦୁଃଖ ଭଳିଆ ଅନୁଭବ କରେ, ଲୋକ ଯଦି ନିନ୍ଦା କରନ୍ତି ସେଟା ଆମ ପାଇଁ ଅନୁକୂଳ ହୋଇଯିବ। ଏ ହେଉଛି ହରିନାମ ସହ, ହରିନାମ କଲେ ସହଡ଼ ତିଆରି ହୋଇଯିବ। ଅର୍ଥ କମ୍ ସେ କମ୍ କେତେ କମ୍ ସେ କମ୍ 1,00,000 ହରିନାମ କରିବା ପରମ ଆବଶ୍ୟକ। ମହାରାଜ କହିଥିଲେ ଦିନକୁ 1,00,000 1,00,000 ହରିନାମ କରିବା ପରମ ଆବଶ୍ୟକ। ବୁଝିଲି ନଥିଙ୍ଗ ଏକାଦଶୀ ସମଟାଇମ୍ସ ଇଟ୍ସ ରାଇଟ୍ ଲାଷ୍ଟ ୱାନ୍ ୟେସ୍ ହଉ, କିନ୍ତୁ ଏକାଦଶୀ ଦିନ କରିବ ସମସ୍ତେ ହେଲା, ସମସ୍ତେ ସଫଳ କର ମହାରାଜଙ୍କୁ କୃପା ନେବା ପାଇଁ, ତାଙ୍କର ଆଦେଶକୁ ପାଳନ କରିବା ପାଇଁ ଏକାଦଶୀ ଦିନ ଲକ୍ଷ୍ମୀ ନାମ କରିବା ହେଲା। କ'ଣ କହିବେ ଡେରିରେ କ'ଣଟା କର ଏକାଦଶୀ କରିବା, ଅନ୍ୟ ଦିନ ନ ହଉ କାହିଁକି ସେବା ତ ରହିଛି ନା, ଯଦି ଅଭ୍ୟାସ କରିବା ମୋତେ 4-5 ମିନିଟ୍ କରିବ ସନାତନ ମା ଭଳିଆ ସେ 4 ଲକ୍ଷ କରିବ ବିନୁ ସନାତନ ପ୍ରଭୁ ମା ଦେଶ ଡେଲି 4 ଲକ୍ଷ 5 ଲକ୍ଷ ସି ଚାଟ ରିଲି ସି ଟେଲିଂ ହି ଡଜନ୍ଟ ନୋ ଆଉ କୁଟୁ ସେ ଏକାଦଶୀ ଦିନ ଗତ ଏକାଦଶୀ କେତେ କରିଥିଲେ କମଳା ଏକାଦଶୀ ଗଲ ତୋ ସେବା କରିଥିଲ ନା, ଦିନଯା ସେବାରେ ଲାଗିଛ ନା, କେତେ ନାମ ହେଇଥିଲ ନା କୁହ, ପଚାର ମା କେତେ ନାମ ପଚାର ପଚାର ତାକୁ ଏତେ ସେବା କରିଛ ଲକ୍ଷ ନାମ କରିଥିଲେ କାହିଁକି କଲ, ତମେ କ'ଣ ସମୟ ହେବ ଆରେ କରିବାର ମନ କିଛି ନାହିଁ, ଏକାଦଶୀ ସେବା କରିକି ମଧ୍ୟ 3 ଟାଇମ୍ ପାଠ କରିଥିଲେ ବସିକି ମଧ୍ୟ ସବୁ 3 ଟାଇମ୍ ରୋଷେଇ କରିବେ ବୋଲି ସେ କରିଛ, କରିବାର ମନବୃତ୍ତି ତିଆରି ଅଛି ସେ ସବୁ ପାଠ ପଢ଼ିଲେ କ'ଣ କ'ଣ ମନବୃତ୍ତି ଅଛି କୁହନ୍ତୁ, ସ୍ୱୟଂ ତୁମକୁ ସୁଖ ଦରକାର, ହ୍ୟାଣ୍ଡ ହେବା ପାଇଁ ସୁଖ ଦରକାର, ଟାଇମ୍ ପାସ୍ ମାଇଣ୍ଡ କରିବା ପାଇଁ ସମୟ ଦରକାର, କରିବ ସେବା ହେଉଛି ମନା ନାହିଁ, କିନ୍ତୁ ସେବା କରିବ ମନ ଯେତେ ଯେତେ ସେବାରେ ଲାଗିବ ସେତେ ଭଜନ ଜଲ୍ଦି ତେବେ ବିଲକୁଲ ସେବା କରନି, ଖାଲି ମାଳ ଧରି ବସ ପରିଣାମ ହେବନି, ସେବାରେ ଆଙ୍ଗେଜ୍ ହେବ ମାଳ ଜଲ୍ଦି ସ୍ଫୁର୍ତ୍ତି ହେବ, ସ୍ପଣ୍ଟାନିୟସ୍ ଆସିବ, ସ୍ପିଡ୍ ଚାଲିବ, ଅନୁଭୂତ କରିକି ଦିନର କଲା ସେବାରେ ଲାଗି ରହିଥିବ ହରିନାମ କରିବ, ହରିନାମ ଅନୁକୂଳ ଥିବ ଦେଖିବ ସ୍ପିଡ୍ ଚାଲିବ ସେ, ଆଉ ସେବା କିଛି କରୁନୁ ତ ବସି ହରିଣାମ କରିବ ଯିବା ବାସ ସୁବିଧ ପାଟି ଖନି ମାରିଛି ପାଟି ପିଉଛି ଆଉ ନିଦ ପଳା ଯିବ ନିହାତି ଦିଗା ସାଇଡ଼ କରୁଛି ପଡ଼ୋଶୀମାନଙ୍କର ବାର ବଜେ ଚାଷ ସେବାଟା ଅଧିକ ହେଉଛି, ସେଥିପାଇଁ ତ ପରୀକ୍ଷା ଏକାଦଶୀ କଲା ସମୟ ଗୋଟେ ସମୟ ନଷ୍ଟ ହେବ ରାତି ବାରଟା କଷ୍ଟ ଟିକେ ପଡ଼ିବ ଏମିତି ଉଜାଗର କରିଛନ୍ତି ଦାଦା ଏକାଦଶୀ ଦିନ ପରିଣାମ କରିବା କରିବ କି ନା କରିବା ଦରକାର ନା ଦି ମୋବାଇଲ୍ ଇଜ୍ ସୋ ଗ୍ରେଟ୍ ଡେଞ୍ଜର୍ ଇନ୍ ଦି ରୁମ୍ ମୋବାଇଲ୍ ଇଜ୍ ଡେଞ୍ଜର୍ ମୋବାଇଲ୍ ଟା ନା ଫର୍ ମି ମୋବାଇଲ ଇଜ୍ ଲାଷ୍ଟ ଅବସ୍ଥା କର ଏକାଦଶୀ ଠୁ ଆରମ୍ଭ କର ଭଗବାନ କରନ୍ତୁ ଗୁରୁଦେବ କରନ୍ତୁ ସମସ୍ତଙ୍କୁ ସେ ପ୍ରେରଣା ଆସ କଲେ ଦେଖିଲା କ'ଣ କହୁଛ କେତେ ମାଳ କରୁଛ ଏ ଦିନ କମିଗଲା
ତିନି କମିଗଲା କାହିଁକି ତିନି କମିଗଲା ଏବେ କରୁଛ ଏବେ ହଉଛି ସେଠି ଯେଉଁ ଦୁଇ ଦିନ କମିଗଲା ତାପରେ ମେକଅପ୍ କଲନି ଭଲ ଆଜି କରିପାରିଲ ତାପରେ ଦିନ କ'ଣ କରିବ ନହେଲେ କେବେ ଗୋଟେ ମେକଅପ୍ କରିବ କହିଲେ ତୁମର ଗୋଟେ ନିୟମ ଭିତରେ ଲାଗିବ କିଛି କରିବ ସିରିୟସ୍ ହେବ ଧୀରେ ଧୀରେ ସତ୍ସଙ୍ଗ ରହୁଛି ମହାପ୍ରସାଦ ପାଉଛ ଅପରାଧ ବଞ୍ଚିକି ରହିବା ଆର୍ କ୍ରିୟା କରିବ ନାମ ଯେଉଁ କରୁଛେ କ୍ରିୟା କରିବ ତାପରେ ଗୁରୁ ସମାଜ ବୟା ଦରକାର କ୍ରିୟା ଇଚ୍ଛା ସମାଜ କାରଣ ଯଦି ଆସିପାରିବ ଦଶ ବର୍ଷରେ ଆସିପାରିବା ଦୁଇ ବର୍ଷରେ ଆସିପାରିବ କାରଣ ଭଲ ଅଳ୍ପ ଆସିବ ନ ଆସିପାରିବ ମଧ୍ୟ ନିଜ ଉପରେ ନିର୍ଭରଶୀଳ ମହାପ୍ରସାଦ ଘର କେତେ ସାତ ଆଠ ନହେଲେ ଏବେଠାରୁ ତ କଳିର ପୁରା କରାଳ ଦେଖାଗଲା ମଣିଷ ମଣିଷ ମାଂସ ଖାଇଲା
ସବୁ ଚିଠିଙ୍ଗ କଲେ ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀ ବାପା ପୁଅ ପୁଅ ବାପା ଭାଇ ଭାଇ ନେତା ରାଜା ପ୍ରଜା ପ୍ରଜା ରାଜା ଗୁରୁ ଶିଷ୍ୟ ଶିଷ୍ୟ ଗୁରୁ ଭଗବାନ ଭକ୍ତ ଭଗବାନ ସେଥିପାଇଁ ସମସ୍ତେ ଚିଠିଙ୍ଗ ଚିଠିଆ ଏବେଠାରୁ ଦେଖାଲା କରିବି ଏ ପ୍ରକାର ଭବିଷ୍ୟତରେ କି ପ୍ରକାର କରି ଆସୁଛି ତାଙ୍କର ଏଥିପାଇଁ ସମୟ ଖରାପ ଆସୁଛି जब गहरा कली महाराज उस स्वभाव का है आएगा तो देखना गायब का दर्शन होना संभव हो जाएगा। जब डीप कलिया से गंभीर कली कली तो यंग बर्तन कलीटा बर्तन कौन गुरु ना उठुचे सब कह कली कलेज गुरु ना क्राउनिंग मैं छोट अवस्था था कलेज बर्तन से स्टैंड ताकत चलो जब से चलो ना दौड़ ना ताकत ବର୍ତ୍ତମାନ ସେ ଉଠୁଛି ସେ ବର୍ତ୍ତମାନ ଉଠିବା ପାଇଁ ଚେଷ୍ଟା କରୁଛି ସେ ପୁରା ଛିଡ଼ା ହେଇଯିବ ତାପରେ ଦୌଡ଼ିବ ତାପରେ ତାକୁ କିଏ ଉଠିବ ଆଗକୁ କଳି ମହାରାଜ କହୁଛନ୍ତି କଳି ଯେତେବେଳେ ଆସିବ ତାର କୁ ସ୍ୱଭାବକୁ ଦେଖ କି ପ୍ରକାର ଗହରା କଳି ମାନେ ଡିପ୍ କଳି ଗଭୀର କଳି ଯେତେବେଳେ ଆସିବ ମଧ୍ୟାନ୍ତର ଅବସ୍ଥା ଯାହା ହେବ କିଛି ବର୍ଷ ପରେ ସେତୁ ଦେଖ ଗାଈକା ଦର୍ଶନ ହେଉନା ସମ୍ଭବ ଗାଈ ରହିବ ସଂସାର ଗୋମାତା ନିଶ୍ଚିନ୍ତ ଏବେ ତ ଚାଲିଲା ଏବେ ତ ଚାଲିଲାନି ଗୋମାତା ଗୋବଂଶ ରକ୍ଷା ହେଉନି ମାନେ ଦେଶ କଥା ଆଉ ସବୁବେଳେ ଦୁଃଖର କଥା ସନାତନ ଧର୍ମର ମୂଳ ହେଉଛି ଭାରତବର୍ଷ ପୃଥିବୀରେ ସବୁ ବେଶୀ ରପ୍ତାନୀ କରୁଛି ଏକ୍ସପୋର୍ଟ କରୁଛି ଗୋମାଂସ ଇଣ୍ଡିଆ ସବୁବେଳେ ସବୁ ବେଶୀ ରପ୍ତାନି କରୁଛି ଯେଉଁଟାକି ହେବା କଥା ନଥିଲା ଏଇ ବଡ଼ ଦୁର୍ଭାଗ୍ୟ କଥା କି ମନ ସବୁ ଆଖଣ୍ଡେ ସମୟ ଆସିଛି ଗୋମାତା ଏସା ଆଏଗା ଗାୟ କା ଦର୍ଶନ ହେବା ସମ୍ଭବ ହୋଇ ଯାଏଗା ଘି କା ଦର୍ଶନ ନେଇ ହେଗା ଘିଅ ଜଣେ ମହାରାଜ ମହାରାଜ ପ୍ରବୋଧନ କରୁଥିଲେ ଏସା କଲି ବାୟା ମହାରାଜ କ୍ୟା ବତା ରୋଷେଇ ଘର କା ସାମାନ ଘଟ ରହା ହେ टॉयलेट का सामान घट रहा है रोसई घर सामान घट रहा है मैं कहूँ कौन कौन रोसई घर घी टी नहीं का देखियो कार रोसई घर किचन नो घी क्षीर टी ना कि फ्रूट सिगरेट रहेगा रोसई घर फल रहेगा था क्षीर रहेगा था घी रहेगा था देखियो ये सब बर्तन कमी कमी पड़े जाए कि बाथरूम को जीव देखियो बात कस्मेटिक शाम्पू के कौन सब खराब बाथरूम ସେ ମହାରାଜ କହୁଥିଲେ ରୋଷେଇ ଘର ସାମାନ କମୁଛି ବାଥରୁମର ସାମାନ ବଢ଼ୁଛି ଏ କଲି ଆମର ବହୁତ ଆବଶ୍ୟକତା ଆଉ ଇଚ୍ଛା ଆର ଉପରେ ସେ ଲେକ୍ଚର କରୁଥିଲେ ରିକ୍ୱାୟାରମେଣ୍ଟ ଆଣ୍ଡ ଡିଜାୟାର ବିଲ୍ ଶରୀର ଚାହୁଁଛି ତ ବର୍ତ୍ତମାନ ଶୀତ ଶୀତ ଦିନଟା ଶରୀର ଆବଶ୍ୟକ କ'ଣ ଗୋଟେ କମଳ କମଳ ହେଲେ ଏନାଫ ଲାଗେ ଶରୀର ଶୀତ ଦେଲେ କିନ୍ତୁ ମନ ସନ୍ତୁଷ୍ଟ ହେଉନି ମନ ଚାହିଁବ ଟିକେ ଷ୍ଟାଣ୍ଡାର୍ଡ ଗୋଟେ କମଳ ପଡ଼ିଲେ ଶରୀର ଶୀତ ଦୂର ହେଇଗଲା ଶରୀରର ଆବଶ୍ୟକତା ଗୋଟେ କମଳ ଥାଏ କିନ୍ତୁ ମନ ସେଥିରେ ସନ୍ତୁଷ୍ଟ ହେଉନି ମନ ଚାହିଁ ବ୍ରାଣ୍ଡେଡ୍ ଗୋଟେ କ୍ୱାଲିଟି ଦରକାର ମନର ଚା ଦରକାର ଦରକାର ଖାଇବା ପାଇଁ କ'ଣ ଟିକେ ଖାଇଲେ ପେଟ ପଡ଼ିଯିବ କ୍ଷୀରକୁ ଦେଇଗଲା ଶରୀର ଯଦି ଆବଶ୍ୟକ ଥିଲା କିନ୍ତୁ ମନ ଚାହିଁବ ଟିକେ ପନିର ହେଲେ ହେଇଥାନ୍ତା ଚାଉମିନ ହେଲେ ହେଇଥାନ୍ତା ପିଜ୍ଜା ଟିକେ ହେଲେ ହେଇଥାନ୍ତା ସେ ମନ ସବୁବେଳେ ମାରାତ୍ମକ ଆବଶ୍ୟକ କମ୍ ଦରକାର ପଡ଼ୁଛି ଆମକୁ ଆବଶ୍ୟକ ଯେତିକି ସ୍ଥିର ରହିଯିବା କିନ୍ତୁ ମନ ସେଟା ଶୁଣିବ ଏଥିପାଇଁ ଇଚ୍ଛା ଶକ୍ତିଟାକୁ କମେଇବାକୁ ପଡ଼ିବ ଆବଶ୍ୟକତା ବଢ଼ିବ କିନ୍ତୁ ଆମର କୌଣସି ଆବଶ୍ୟକତା କମ୍ ଅଛି ଇଚ୍ଛା ବେଶୀ ବଢ଼ିଯାଇଛି ଇଚ୍ଛାଟା ବଢ଼ୁଛି କ'ଣ ପାଇଁ ସେ ପୁରା ମନଟା ନେଇକି ଆସୁଛି ସେ ପ୍ରକାର ମନ ଧରିକି ଆସେ ଏଥିପାଇଁ ଆମେ ଅଶାନ୍ତି କରୁଛୁ ସେ ମନ ଯଦି ଭଗବତ ଚିନ୍ତନ କରାଯିବ ଧର୍ମ କରାଯିବ ତାହେଲେ ସେ ସରଳ ଜୀବନ ଆସିବ ସେମିତି ହାଇ ଥିଙ୍କି ମହାତ୍ମା ଗାନ୍ଧୀଜୀ ଯୋଗ ସରଳ ଜୀବନ ଦରକାର ଉଚ୍ଚ ଭବନ ଦରକାର କିନ୍ତୁ ଆମେ କ'ଣ ଉଚ୍ଚ ଭବନ କରୁଛେ ଶରୀର ପାଇଁ କରୁଛେ ଅସୁବିଧା ହେଇଛି ଉଚ୍ଚ ଭବନ କରିବା ଭଗବାନ ଚିନ୍ତନ କରିବା ଭଗବାନ ପ୍ରଚାର କରିବା ସରଳ ଜୀବନ ଯେତିକି ଦରକାର ସେତିକି ବଞ୍ଚିବା ପାଇଁ ଖାଦ୍ୟ ବସ୍ତ୍ର ବାସ ଦୁଇଟା
ଯେତିକି ଦରକାର ସେତିକିରେ ଆମେ ଆଡ଼ଜଷ୍ଟ ହେଇଯିବା, ଆଉ ମେଞ୍ଚ ମେଞ୍ଚ ରହିବା କଥା କେତେଟା ଶାଢ଼ୀ ଅଛି କୋଉ ଦେଖିବା ନା ସତ କେତେ ଥିବ ଆଗରୁ ତ କୋଡ଼ିଏଟା ଅଛି ଯଦି ଆମର କୋଡ଼ିଏ ଦିନ ହେଲା ମାତା ଯେ କେତେଟା ରହିଯିବେ ନା କହିବା ଅର୍ଥ ହେଲା ତାଙ୍କର ଘର ଦେଖିବ ଯେଉଁ ଘରେ ମାତା କଥା ତାଙ୍କର ଟ୍ରଙ୍କ ଫୁଲ ଆଲମିରା ଫୁଲ ସିନ୍ଦୁକ ଫୁଲ ବିରୁଆ ଫୁଲ ଶ୍ରୀ ଜୟ ମା